ना कहारी प्रतिश्रुति को से अपेक्षा करिछंती ना कहार पुरस्कार को से चाहि बसिछंती किंतु आज भी से तांको साधनारु ओहरी जाय नांती बयस 90 छुइलानी हेले गाईबार निसा हार मानि जाय छी तांको बयस आगरे ए जो गीत गाइले कोटु सिकिले थे गोटे भाई पाखे अंध बुढ़ा पाखे सिकिले से मो भाई हम थे मते कोइ जागा केमि सिकिले ମୁଁ ବାର ବର୍ଷ ମୋତେ କହିଦେଲା ମୁଁ ଏଇ ଲିଡ଼ିଗୁଡ଼ାକୁ ଇଏ କରିବାରେ ଭୋଗେ ବହୁତ ବଡ଼ ହେଇଗଲା ଆଉ କ'ଣ କ'ଣ ସବୁ ଶିଖିଛନ୍ତି ଆଉ ଓଡ଼ିଶୀ ଦକ୍ଷିଣୀ ଚମ୍ପୁ ସବୁ ପ୍ରକାର ଶିଖିଥିଲି ଆଉ ସବୁ ବାବା ଆଉ ବଜେଇ ପାରୁନି ଯେ ଭୁଲ ହେଇଯାଉଛି ମୋର ଆମେ କହୁଛୁ ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଅଠରବାଟିଆ ଗାଁର କୋଇଲି ମହାରାଣାଙ୍କ କାହାଣୀ ମାତ୍ର 12 ବର୍ଷ ବୟସରୁ ଗୁରୁ ରାମସୁତାରଙ୍କଠାରୁ ସେ ସଙ୍ଗୀତ ଶିକ୍ଷା କରିଥିଲେ ବା ସେଇଦିନଠାରୁ ସଙ୍ଗୀତର ପ୍ରେମରେ ପଡ଼ିଯାଇଛନ୍ତି ଶିକ୍ଷାଗତ ଯୋଗ୍ୟତା କହିଲେ ଦ୍ୱିତୀୟ ଶ୍ରେଣୀ ହେଲେ ଶିକ୍ଷା ବାଧକ ସାଜିନି ସଙ୍ଗୀତ ସାଧନା ପାଖରେ ତାଙ୍କ ପାଖରେ ଯାହା ସବୁ ଗୀତ ଅଛି ପୁରାତନ ଶୈଳୀର ଗୀତ ସବୁ ଓଡ଼ିଶୀ ଛାନ୍ଦ ଚମ୍ପୁ ଯାହା ସବୁ ରହିଲା ସେଇଟା ଏଇଖିଣି ବର୍ତ୍ତମାନ ପିଲାଙ୍କ ପାଖରେ ନାହିଁ ଯେଉଁଟାକି ସେଇଟା ଶିଖିବା ନିହାତି ଦରକାର ବାଦା ବଜାଏ ମୋତେ ବସେଇବ ମୁଁ ଗୀତ ପଢ଼ିବି ହାରମାନ ବଜେଇବି ସେ ବାଦା ବଜେ ଆଚ୍ଛା ଆଜି ଆପଣଙ୍କ 90 ବର୍ଷ ବୟସ ହେଲାଣି 90 ବର୍ଷ ବୟସରେ ଆପଣ ପୁଣି ସେଇଭଳି ଆଗଭଳି ଗୀତ ଗାଉଛନ୍ତି କେମିତି ଲାଗୁଛି ଆପଣଙ୍କୁ ମୋତେ ବାପା ଗୀତ ଟିକେ ଭଲ ଲାଗେ ମୋତେ ତ ଆସି 55 ବର୍ଷ ହେଇଗଲା ମୁଁ ତ ପିଲାବେଳୁ ମାଆର ଗୀତ ଶୁଣୁଛି ତା ଛଡ଼ା ଯେଉଁଠି ଫଙ୍କସନ୍ ହୁଏ ଗାଁରେ ଗୋଟେ ମେଳା ପୂଜା ହେଲେ ମାଆକୁ ଆସିକି ଖବର କୁହନ୍ତି ମାଆ ଯାଏ ଅନିଚ୍ଛା ସତ୍ତ୍ୱେ ବି ଆମେ ତାଙ୍କୁ ନେଇକି ଯାଉ କୌଣସି କାହାରି ବିନୁକୁ ତବଲା ବାଜିଲେ ସେ ଆଉ ରହନ୍ତି ନା ଘରେ ଚାଲ ମୋତେ ଟିକେ ନେଇକି ଚାଲ ଓଡ଼ିଶୀ ଚମ୍ପୁ ଛନ୍ଦ ରାମାୟଣ ଓ ମହାଭାରତ ଆଦିକୁ ଖୁବ୍ ସୁନ୍ଦର ଭାବେ ଆଜି ସେ ହାରମୋନିୟମର ତାଳେ ତାଳେ ଗାଇପାରୁଛନ୍ତି ତାଙ୍କ କଣ୍ଠର ସେହି ଯାଦୁକରୀ ସ୍ପର୍ଶ ଯିଏ ଥରେ ଶୁଣିଛି ସେ କିଛି ମୁହୂର୍ତ୍ତ ନିଜକୁ ସଙ୍ଗୀତ ଦୁନିଆରେ ହଜେଇ ଦେଇଛି କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେତେବେଳେ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି ତ କେତେବେଳେ କଳାକାର ଭତ୍ତା ହେଲେ ଆଜି ବି କୋଇଲି ମହାରାଣା 90 ବର୍ଷ ବୟସରେ ପହଞ୍ଚିଥିଲେ ମଧ୍ୟ ନା ସରକାରୀ ସହାୟତା ମିଳୁଛି ନା ସରକାରଙ୍କ ତରଫରୁ ସମ୍ମାନ ମିଳୁଛି ନିଶ୍ଚିନ୍ତ ଭାବରେ ମୁଁ ସାହାଯ୍ୟ କରିବି ସେ ପାଇବାର ହକ୍ଦାର ଯେତେବେଳେ 90 ବର୍ଷ ବୟସରେ ଜଣେ ବୃଦ୍ଧା ସେ ପର୍ଯ୍ୟନ୍ତ ମଧ୍ୟ ପାରମ୍ପରିକ କଳାକୁ ବଜାୟ ରଖିଛି ଆମେ ତ ସବୁବେଳେ ପାରମ୍ପରିକ କଳାକୁ ସମ୍ମାନ ଦେବା କଥା ତେଣୁ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆଜି ତ ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି ତେଣୁ ଆପଣଙ୍କୁ ବି ଧନ୍ୟବାଦ ମୁଁ ନିଶ୍ଚିନ୍ତ ଭାବରେ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହିତ କଥା ହେବି ସଙ୍ଗୀତ ପ୍ରତି ରୁଚି ରଖିଥିବା ଯେଉଁ ବୃଦ୍ଧ ମହିଳା ଜଣେ ଅଛନ୍ତି ତାକୁ ଆଜି ବି ସରକାରୀ ସହାୟତାରୁ ବଞ୍ଚିତ କରାଯାଇଛି ତେବେ କେବେ ମିଳିବ ସରକାରୀ ସହାୟତା ତାହା କେବଳ ସମୟ ହିଁ କହିବ ପଟ୍ଟାମୁଣ୍ଡେଇରୁ ପ୍ରଦୋଷ କୁମାର ବିଶ୍ୱାଳ କଳିଙ୍ଗ ଟିଭି